ବର୍ତ୍ତମାନ ସମୟର ବଡ଼ ଖବର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଉଥିଲା ଯେ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ପୁରା ମାଷ୍ଟର ମାଇଣ୍ଡ ଭାବରେ କାମ କରୁଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ଆଜି ସକାଳୁ ସକାଳୁ ଦୁଇଟି ପିସିଆର ଭ୍ୟାନ୍ରେ ସିଭିଲ୍ ଡ୍ରେସ୍ରେ କମିଶନରେଟ୍ ପୋଲିସ ତାଙ୍କ ଘରୁ ଉଠେଇ ନେଇଛି ତାଙ୍କୁ ଯାହା ବର୍ତ୍ତମାନ ସମୟରେ ପୁରା ତାଜା ସୂଚନା ରହିଛି ଯେ ଏବେ ଅର୍ଚ୍ଚନା ନାୟକଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଜଗବନ୍ଧୁ ଚାନ୍ଦକୁ ଉଠେଇ ନେଇଛି ଏ ପର୍ଯ୍ୟନ୍ତ ନିହାତି ଭାବରେ ଜଗବନ୍ଧୁକୁ କେବଳ ପଚରା ଉଚରା କରି ଛାଡି ଦିଆଯାଇଥିଲା ତାକୁ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଥିଲା ଏବଂ ଲାଗୁଥିଲା ସତେ ଯେମିତି ପୋଲିସ କେଉଁଟା କେଉଁଠି ଚାପରେ ରହିଛି ତାଙ୍କ ସ୍ୱାମୀ କୁହନ୍ତୁ କିମ୍ବା ତାଙ୍କ ପାର୍ଟନର ଖଗେଶ୍ୱର ପରିଡ଼ାଙ୍କ କଥା କୁହନ୍ତୁ ଏମାନଙ୍କୁ କାହାକୁ ବି ସ୍କାନରକୁ ଆଣିବା ପାଇଁ ପୋଲିସ ଚାହୁଁନି କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହିଛି କମଳାକାନ୍ତ ବର୍ତ୍ତମାନ ସମୟର ବଡ଼ ଖବର ଯେ ଅର୍ଚ୍ଚନା ନାୟକଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ବର୍ତ୍ତମାନ ସମୟରେ ପୋଲିସ ତାଙ୍କ ଘରୁ ଶୋଇଥିବା ଅବସ୍ଥାରେ ଉଠେଇ ନେଇଯାଇଛି ଏବଂ ସକାଳ 7:30-8 ସମୟରେ ପ୍ରଥମେ ପୋଲିସ ଅଚାନକ ଦୁଇଟି ପିସିଆର ଭ୍ୟାନ୍ରେ ସତ୍ୟବିହାର ନିକଟସ୍ଥ ତାଙ୍କର ଯୋଉ ମହଲ ଅଛି ତ ସେଇ ମହଲ ଭିତରେ ପଶିଥିଲେ ଏବଂ କେହି କିଛି କହିବା ଆଗରୁ କେହି କିଛି ବୁଝିବା ଆଗରୁ ଜଗବନ୍ଧୁଙ୍କୁ ସିଧା ସିଧା କମିଶନରେଟ୍ ପୋଲିସ ଉଠେଇ ଆଣିଥିଲା ଏବଂ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉଥିଲା ପୁରା ଆର୍ଥିକ କାରବାରର ଟ୍ରାନ୍ଜାକ୍ସନ ପୁରା ଡିଟେଲ୍ସ ଏବଂ କିଏ ନେତା ଆସୁଥିଲେ କିଏ ଯାଉଥିଲେ ଜଗବନ୍ଧୁ ଚାନ୍ଦଙ୍କର ନେତାମାନଙ୍କ ସହିତ କି ସମ୍ପର୍କ ଥିଲା ସ୍ୱାମୀଙ୍କ ସହମତିରେ ଅର୍ଚ୍ଚନା ନାୟକ ଏଭଳି କିଛି କାଣ୍ଡ କରୁଥିଲେ କି ଅନ୍ୟପଟେ କୁହାଯାଉଥିଲା ଯେ ଅର୍ଚ୍ଚନା ମଧ୍ୟ ସ୍ୱାମୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ୟା ଭିତରେ ଆହୁରି କିଛି ଘଟଣା ଥାଇପାରେ ଯୋଉ କଥାକୁ ତାଙ୍କ ସ୍ୱାମୀ ଲୁଚେଇବା ପାଇଁ ଛପେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ତାଙ୍କ ସ୍ୱାମୀ ୟୁଥ ବିଜେଡିର ଜଣେ ପଦାଧିକାରୀ ବ୍ୟକ୍ତି ଥିଲେ ହୁଏତ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୌଣସି ପ୍ରକାର ସାହସ କରୁନଥିଲା କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସି ପହଞ୍ଚିଛି ନିହାତି ସନ୍ତୋଷ ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଯେ ଯେତେବେଳେ ଏତେ ଡେରି ହୋଇଗଲା ବାରମ୍ବାର ପ୍ରଶ୍ନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିଲା ସମୟ ଦିଆଯାଉଥିଲା କି ସାଧାରଣ ଲୋକ ତ ପ୍ରଶ୍ନ କରୁଛନ୍ତି ଯେ ତାଙ୍କୁ ଜଗବନ୍ଧୁକୁ ସମୟ ଦିଆଯାଉଥିଲା କି ଦେଖନ୍ତୁ ନିହାତି ଭାବରେ ଜଗବନ୍ଧୁ ପାଖରେ ବହୁତ କିଛି ତଥ୍ୟ ପ୍ରମାଣ ଥାଇପାରେ କାହିଁକି ନା ଯେହେତୁ ସେ ଶାସକ ଦଳର ପଦାଧିକାରୀ ଥିଲେ ଏବଂ ୟୁଥ ବିଜେଡିରେ ସେ କାମ କରୁଥିଲେ ନିହାତି ଭାବରେ ଆଶା କରାଯାଉଥିଲା ଯେ ଜଗବନ୍ଧୁ ବୋଧ ହୁଏ କିଛି ଜିନିଷ ଲୁଚିବାକୁ ଚାହୁଁଛନ୍ତି ଯେଉଁଥିପାଇଁ କି ପୋଲିସର ସେ ସହଯୋଗ ମଧ୍ୟ ନେଉଛନ୍ତି କିନ୍ତୁ ପୁରା ଘଟଣା ସମ୍ପର୍କରେ ଏ ପର୍ଯ୍ୟନ୍ତ ସ୍ପଷ୍ଟତାର ସହିତ ପୋଲିସ ମଧ୍ୟ ଏବେ ସୂଚନା ଦେଇନି ସତ୍ୟବ୍ୟାନ ସ୍ଥିତ ତାଙ୍କ ବାସଭବନ ତାଙ୍କ ପଡ଼ୋଶୀ ସିଧା ସିଧା ଯାହା କହୁଛନ୍ତି ଯେ ସକାଳୁ ସକାଳୁ କମିଶନରେଟ୍ ପୋଲିସର ଦୁଇଟି ଗାଡି ଆସିଥିଲା ଯେଉଁ ଦୁଇଟି ଗାଡିରେ ସିଭିଲ ଡ୍ରେସ୍ରେ ଅନେକ ପୋଲିସ ଅଧିକାରୀ ଥିଲେ ଏବଂ ସେମାନେ ପ୍ରଥମେ ତାଙ୍କ ଘର ଭିତରକୁ ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 10-15 ମିନିଟ୍ ଭିତରେ ତାଙ୍କ ଘରୁ ଜଗବନ୍ଧୁ ଚାନ୍ଦକୁ ସିଧା ଉଠେଇ ଆଣିଥିଲେ ଏବଂ ଜଗବନ୍ଧୁ ନୀଳ କଲର୍ର ଗୋଟିଏ ସାର୍ଟ ପିନ୍ଧୁଥିବା ନେଇକି ବର୍ତ୍ତମାନ ମଧ୍ୟ ସୂଚନା ମିଳୁଥିଲା ଏବଂ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ଘରେ ଯୋଉ ତାଙ୍କର ପୁଅ ଥିଲେ ତାଙ୍କୁ ମଧ୍ୟ ଆମେ ପଚରା ଉଚରା କଲୁ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ବାପା ଘରେ ଶୋଇଥିଲେ ଏବଂ ପୋଲିସ ହଠାତ୍ ଆସିଲା ଏବଂ କେହି କିଛି ବୁଝିବା ପୂର୍ବରୁ ବାପାଙ୍କୁ ଥାନାକୁ ନେଇଯାଇଛି କିନ୍ତୁ ଅନ୍ୟ ପରିବାର ଲୋକମାନେ କେହି ବି କୌଣସି ପ୍ରକାର ପ୍ରତିକ୍ରିୟା ରଖିବାକୁ ନାରାଜ ଅଛନ୍ତି ଏବଂ ପାଖ ପଡ଼ୋଶୀ କହୁଛନ୍ତି ଯେ ଆମେ ଏ ସମସ୍ୟା ଭିତରେ ଘାଣ୍ଟି ହେଇସାରିଲୁଣି ଏବଂ ଏ ଅର୍ଚ୍ଚନା ନାୟକ ପାଇଁ ଆମେ ମଧ୍ୟ ବଦନାମ ହଉଛୁ ଏ କଥା ମଧ୍ୟ କହୁଛନ୍ତି କିନ୍ତୁ ପଡ଼ୋଶୀଙ୍କର ସୂଚନା ଅନୁସାରେ ଯେ କିଛି ସମୟ ପୂର୍ବରୁ ଯୋଉ ସୂଚନା ମିଳୁଛି ଯେ 7:30-8 ସମୟରେ କମିଶନରେଟ୍ ପୋଲିସର ଦୁଇଟି ପିସିଆର ଭ୍ୟାନ୍ ଯେଉଁଥିରେ ସିଭିଲ ଡ୍ରେସ୍ରେ ପୋଲିସ ଅଧିକାରୀମାନେ ଥିଲେ ସେମାନେ ସିଧାସଳଖ ଜଗବନ୍ଧୁ ଚାନ୍ଦକୁ ଉଠେଇ ନେଇଛନ୍ତି ଏବେ ଖଣ୍ଡଗିରି ଥାନା ପୋଲିସ ପାଖରେ ମଧ୍ୟ ଏ ସୂଚନା ବର୍ତ୍ତମାନ ସମୟରେ ପହଞ୍ଚୁନି ଯେ ପ୍ରକୃତରେ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଏ ପର୍ଯ୍ୟନ୍ତ କ୍ଲିୟର କରୁନି ଯେ ପ୍ରକୃତରେ ଜଗବନ୍ଧୁ ଚାନ୍ଦକୁ ଉଠା ହେଇଛି ନା ଉଠା ହେଇନି କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସ୍ଥାନୀୟ ଲୋକମାନେ ଏବଂ ତାଙ୍କର ପରିବାର ଲୋକ ଏହା ସହିତ ଅନ୍ୟ ଯୋଉମାନେ ଅଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଯୋଉ ଲୋକମାନେ କିଛି କନଷ୍ଟ୍ରକ୍ସନ କାମ ମଧ୍ୟ କରୁଛନ୍ତି ତ ସେଇମାନେ କିଛି ବ୍ୟକ୍ତି ସିଧାସଳଖ କହିଥିଲେ ଯେ ପୋଲିସ ଆସିଥିଲେ ଏବଂ 10-12 ଜଣ ଭିତରେ ପୋଲିସ ଆସିଥିଲେ ଏବଂ ଏଠି 10-15 ମିନିଟ୍ ତାଙ୍କ ଘର ଭିତରେ ରହିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁ ଚାନ୍ଦକୁ ଉଠେଇ ନେଇଯିବା ସେ କଥା ମଧ୍ୟ ପୁରା ସ୍ପଷ୍ଟ ଭାବରେ ସୂଚନା ମିଳୁଛି କିନ୍ତୁ ପ୍ରକୃତରେ ଆପଣ ଜାଣିଛନ୍ତି ଯେ ଏ ଘଟଣାକୁ ପୁରା ରଫାଦଫା କରିବା ପାଇଁ ଅର୍ଚ୍ଚନା ନାୟକଙ୍କ ଘଟଣାରେ ମଧ୍ୟ ସମାନ ଘଟଣା ଘଟିଥିଲା ଯେତେବେଳେ ଅର୍ଚ୍ଚନା ନାୟକଙ୍କୁ ଉଠା ହେଇଥିଲା ସେତେବେଳେ ଖଣ୍ଡଗିରି ଥାନାରେ କେସ୍ ହେଇଥିଲା କିନ୍ତୁ ଏମିତି କଣ ଦରକାର ପଡ଼ିଲା ଯେଉଁଥିରେ ଅର୍ଚ୍ଚନା ନାୟକକୁ ସିଧାସଳଖ ନିଆ ହେଇ ଚାଲିଗଲା ଯେ ବାଲିଅନ୍ତା ଥାନା ଏବଂ ବାଲିଅନ୍ତା ଥାନାରେ ଗୋଟେ ଦିନରେ ସପରିବାରକୁ ରଖାଗଲା ଯାଞ୍ଚ କରାଗଲା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘର ଛାନଭିନ କଲା ଏହା ସହିତ ସାଙ୍ଗେ ସାଙ୍ଗେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ସେତେବେଳେ କୁହାଗଲା ଯେ ଗୋଟିଏ ଦିନ ରଖାଯିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଖଣ୍ଡଗିରି ଥାନାକୁ ନିଆଯାଇଥିଲା ଏବଂ ଖଣ୍ଡଗିରି ଥାନାରେ
ତାଙ୍କୁ ଫରାର କରାଯାଇଥିଲା କିନ୍ତୁ ଏବେ ଏବେ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଯେ କମିଶନରେଟ୍ ପୋଲିସ ଜଗବନ୍ଧୁ ଚାନ୍ଦକୁ ଉଠେଇ ନେଇଛି ପରବର୍ତ୍ତୀ ସମୟରେ ଜଗବନ୍ଧୁ ଚାନ୍ଦ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁନଥିଲେ ଆପଣ ଜାଣିଛନ୍ତି ସ୍ତ୍ରୀଙ୍କ ଗିରଫଦାରୀ ପରଠୁ ସ୍ତ୍ରୀଙ୍କ ନାଁରେ ଏତେ ଗୁଡ଼ିଏ କଥା ଆସୁଥିଲା ସ୍ତ୍ରୀଙ୍କ ଇଜ୍ଜତ ଉପରକୁ କଥା ଆସୁଥିଲା ସ୍ତ୍ରୀଙ୍କର ମାନସମ୍ମାନ ଯାଉଥିଲା ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହେଉଥିଲା କିନ୍ତୁ କୌଣସି ପ୍ରକାର କଥା ଏ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଗଣମାଧ୍ୟମ ଆଗରେ ନା ଅନ୍ୟ କୌଣସି କେଉଁଠି କହୁଥିଲେ ନା କୌଣସି ପ୍ରକାର ସ୍ପଷ୍ଟୀକରଣ ରଖୁଥିଲେ ଏ ପର୍ଯ୍ୟନ୍ତ ଖଗେଶ୍ୱର ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଯେତେବେଳେ ପୋଲିସ ଗିରଫ କରିନେଇଥିଲା ତାପରେ ପରବର୍ତ୍ତୀ ସମୟରେ ଛାଡି ଦେଇଥିଲା ଏବଂ କୁହାଗଲା ଯେ ତାକୁ ଅଟକ ରଖାଯାଇଥିଲା ପଚରାଉଚରା କରାଗଲା ଏବଂ କୌଣସି ପ୍ରକାର ସମ୍ପୃକ୍ତି ଯେହେତୁ ଜଗବନ୍ଧୁ ଚାନ୍ଦର ନ ଆସୁଛି ସେଥିପାଇଁ ତାକୁ ଛାଡିଯାଇଛି।